ସକାଳ ପିଲାମାନେ। ଆଚ୍ଛା, ତୁମେମାନେ ସମସ୍ତେ ଭଲ ଅଛ ତ? ଆମର ଶିକ୍ଷା ସଂଯୋଗ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଆୟୋଜିତ ୟୁଟ୍ୟୁବ୍ କ୍ଲାସ୍କୁ ତୁମମାନ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଶ୍ରୀ ଉତ୍କଳ ସେଠୀ, ସିଦ୍ଧ ପରମହଂସ ନୋଡାଲ ଉପରା ବିଦ୍ୟାଳୟ, ପଟାମୁଣ୍ଡାଇ ବ୍ଲକର ସହକାରୀ ଶିକ୍ଷକ ଅଟେ। ଆଚ୍ଛା ପିଲାମାନେ, ତୁମେ ତ ଅନେକ ୟୁଟ୍ୟୁବ୍ କ୍ଲାସ୍ରେ ସବୁ ଜଏନ୍ କରିଛ, ପଢ଼ିଛ। ଆଜି ମୁଁ ତୁମ ପାଇଁ ଗୋଟିଏ ନୂତନ ବିଷୟ ଆଣିକରି ଆସିଛି। ଆଚ୍ଛା ପିଲାମାନେ, ତୁମେ ଅନେକ ବିଷୟ ପଢ଼ିଛ। ଆଚ୍ଛା କହିଲ ଦେଖିଆ, ଆମେ ଅତୀତ ବିଷୟରେ ଜାଣିବା ପାଇଁ କେଉଁ ବିଷୟକୁ ପଢ଼ୁ? ଆଚ୍ଛା କୁହ ତ ଦେଖି। ଠିକ୍ ଅଛି, ଆମେ ଅତୀତକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ୁ। ତାହେଲେ ପିଲାମାନେ, ଆମର ଇତିହାସ ପଢ଼ିବାର ମୂଳ ଲକ୍ଷ୍ୟ ହେଉଛି ଆମେ ଅତୀତର ଜୀବନଶୈଳୀକୁ ଭଲ ଭାବରେ ଜାଣିବା ଏବଂ ବୁଝିବା, ଯେଉଁଥିପାଇଁ ଆମେ ଇତିହାସ ପଢ଼ୁଛେ। ଆଚ୍ଛା ପିଲାମାନେ, ଆମେ ବିଷୟକୁ ଯିବା ପୂର୍ବରୁ ମୁଁ ତୁମକୁ ଗୋଟିଏ ସୁନ୍ଦର ଚିତ୍ର ଦୁନିଆକୁ ନେଇଯାଉଛି, ଯେଉଁ ଚିତ୍ର ଦୁନିଆରେ ତୁମେ ଦେଖିବ ସେଠି ସବୁ କ'ଣ ଦେଖିପାରୁଛ ଏବଂ ସେଥିରୁ ତୁମେ ଅନୁଧ୍ୟାନ କରିବ ଏବଂ ମୋତେ କହିବ। ଆଚ୍ଛା, ବର୍ତ୍ତମାନ ଚାଲ ଆମେ ଗୋଟେ ଚିତ୍ର ଦେଖିବା। ପିଲାମାନେ, ତୁମେମାନେ ଦେଖିଲ ତ ଚିତ୍ର ଗୁଡ଼ିକୁ? ଆଚ୍ଛା କହିଲ ଦେଖି, ସେ ଚିତ୍ର ଗୁଡ଼ିକ କୋଉଠି ଅଙ୍କା ଯାଇଛି? ଆମ ବିଦ୍ୟାଳୟ କକ୍ଷରେ ଅଙ୍କା ଯାଇଛି। ଆଚ୍ଛା, ସେ ଚିତ୍ରରୁ ତୁମେମାନେ କ'ଣ ସବୁ ଦେଖିଲ? ହଁ, କହିଲ ଦେଖି। ଠିକ୍ ଅଛି, ସେ ଚିତ୍ରରୁ ଆମେ ଦେଖିଲେ ଯେ ଏଇମାନେ ହେଉଛନ୍ତି ଆମ ପୂର୍ବ ବଂଶଧର, ଯେଉଁମାନଙ୍କ ଠାରୁ ଆମେ ଉତ୍ପତ୍ତି ହେଇଛୁ। ଆମର କ୍ରମ ବିକାଶ ଘଟିକିନା ଆମେ ଆଜି ଗୋଟେ ପୂର୍ଣ୍ଣାଙ୍ଗ ମନୁଷ୍ୟରେ ସୃଷ୍ଟି ହେଇଛୁ। ତାହେଲେ ଆଜି ଆମେ ଯିବା ଆମ ବିଷୟବସ୍ତୁ ଉପରକୁ, ସେଇ ବିଷୟବସ୍ତୁ ଯେଉଁ ବିଷୟବସ୍ତୁ ଷଷ୍ଠ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ, ସର୍ବପ୍ରାଚୀନ ସମାଜ। ତାହେଲେ ଆମେ ସର୍ବପ୍ରାଚୀନ ସମାଜ ଆଜି ପଢ଼ିବା। ଆଚ୍ଛା, ତାହେଲେ ଆଜକୁ ପ୍ରାୟ କେତେ ଲକ୍ଷ ବର୍ଷ? ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ତଳେ ମନୁଷ୍ୟ ସମାଜ ସୃଷ୍ଟି ହେଇଥିଲା। ଆଉ ଯେତେବେଳେ ସୃଷ୍ଟି ହେଇଥିଲା, ମନୁଷ୍ୟ ଏଇଭଳି ଠିକ୍ ନଥିଲା। ସେ ବଣ ଜଙ୍ଗଲରେ ବାସ କରୁଥିଲା। ସେ ଏଭଳି ଘର ଦ୍ୱାର ଏଭଳି ନଥିଲା। ସେ ଗଛ କୋରଡ଼ରେ ରହୁଥିଲା ଏବଂ ପାହାଡ଼ର ଗୁମ୍ଫାରେ ରହୁଥିଲା। ଏଇଭଳି ଭାବରେ ତାର ଜୀବନଯାପନ ଆରମ୍ଭ ହୋଇଥିଲା। ଧୀରେ ଧୀରେ ତାର କ୍ରମ ବିକାଶ ଘଟି ଆଜି ଆମେ ଗୋଟେ ସୁସ୍ଥ ସମାଜରେ ପହଞ୍ଚିଛେ। ଆଚ୍ଛା ପିଲାମାନେ, ତାହେଲେ ଆମେ ଜାଣିଲେ ଆଜକୁ 15 ଲକ୍ଷ ବର୍ଷ ତଳେ ମନୁଷ୍ୟ ସୃଷ୍ଟି ହେଇଥିଲା। ଆଉ ସିଏ ଯେତେବେଳେ ସୃଷ୍ଟି ହେଲା, ପ୍ରଥମେ ସେ କିଛି ଜାଣିନଥିଲା। ସେ କେବଳ ଦୁଇଟି ଜିନିଷ ଜାଣିଥିଲା, ଆଉ ଯେଉଁ ଦୁଇଟି ଜିନିଷ ଉପରେ ସେ ନିଜକୁ ସବୁବେଳେ କ'ଣ ରଖୁଥିଲା? ବ୍ୟସ୍ତ ରଖୁଥିଲା। ସେଇ ଦୁଇଟି ଜିନିଷ କ'ଣ ନା, ପ୍ରଥମେ ହେଉଛି ଖାଦ୍ୟ, ଆଉ ଦ୍ୱିତୀୟରେ ହେଉଛି ନିଜର ସୁରକ୍ଷା। ଏଇ ଖାଦ୍ୟ ପାଇଁ ଏବଂ ସୁରକ୍ଷା ଛଡ଼ା ସେ ଆଉ କିଛି ଜାଣିନଥିଲା। ତାହେଲେ ପ୍ରଥମେ ଆମେ ଜାଣିବା ଖାଦ୍ୟ। ସେ ପ୍ରଥମେ କ'ଣ ଖାଉଥିଲା? ଆଜିକାଲିକା ଭଳି ଆମେ ଯେମିତି ବହୁତ ସୁନ୍ଦର ସୁନ୍ଦର ଖାଦ୍ୟ ଖାଉଛେ, ସେତେବେଳେ ସେସବୁ ଜିନିଷ ସେ ଖାଉନଥିଲା। ସେ ଖାଦ୍ୟ ପାଇଁ କେବଳ ଶିକାର ଉପରେ ନିର୍ଭର କରୁଥିଲା ଏବଂ ଏଇ ଶିକାର କରି ସେ କଞ୍ଚା ମାଂସ ଖାଉଥିଲା। ପଶୁ ପକ୍ଷୀ ଯେଉଁ ଶିକାର କରୁଥିଲା, ସେଇ ପଶୁ ପକ୍ଷୀଙ୍କର କଞ୍ଚା ମାଂସକୁ ସେ କ'ଣ କରୁଥିଲା? ଖାଉଥିଲା। ଏବଂ ତାପରେ ଦ୍ୱିତୀୟ କାମ ତାର କ'ଣ ଥିଲା ନା, ଦ୍ୱିତୀୟ କାମ ଥିଲା ସେ ନିଜକୁ କିପରି ସୁରକ୍ଷା ଦେଉଛି। ଏଇ ସୁରକ୍ଷା ପାଇଁ ଆମେ ଯେମିତି ନିଜକୁ ସୁରକ୍ଷା ଦେବା ପାଇଁ ଆମେ ଏବେ କେତେ ପ୍ରକାର ସବୁ ସୁରକ୍ଷା କବଚ ଆମ ପାଖରେ ଅଛି, କିନ୍ତୁ ସେତେବେଳେ ସେସବୁ ଜିନିଷ ନଥିଲା। ସେ ନିଜକୁ ସୁରକ୍ଷା ଦେବା ପାଇଁ କେବଳ ଗୋଟିଏ ଜିନିଷ ଉପରେ ନିର୍ଭର କରୁଥିଲା। ସେ ହେଉଛି କ'ଣ ନା ପଥର। ପଥର ସାହାଯ୍ୟରେ ସେ ନିଜକୁ ସୁରକ୍ଷା ଦେଉଥିଲା। ତାହେଲେ ପିଲା, ଆମେ ଜାଣିଲେ ପ୍ରଥମେ ମନୁଷ୍ୟ ଦୁଇଟି କାର୍ଯ୍ୟ ଉପରେ ନିଜକୁ ସୀମିତ ରଖିଥିଲା। ଗୋଟିଏ ହେଉଛି ଖାଦ୍ୟ ଖାଇବା ଏବଂ ନିଜକୁ ସୁରକ୍ଷା ଦେବା। ଏହାପରେ ସେ ଧୀରେ ଧୀରେ କ'ଣ କଲା ନା, ନିଜ ଜୀବନଯାପନ ପ୍ରଣାଳୀକୁ ଆଗେଇ ନେଇ ଚାଲିଲା ଏବଂ ଏଇ ଖାଦ୍ୟ ଏବଂ ସୁରକ୍ଷା ଭିତରେ ହିଁ ସେ ପ୍ରଥମେ ନିଜକୁ ଯେଉଁ ସୀମିତ ରଖିଥିଲା। ଏଇ ସୁରକ୍ଷା ପାଇଁ ସେ ଯେଉଁ ପଥରକୁ ବ୍ୟବହାର କରୁଥିଲା, ଏଇ ପଥରକୁ ସେ ଯେଉଁ ବ୍ୟବହାର କରୁଥିଲା, ସେ ପଥର ବ୍ୟବହାର କରିବା ଦ୍ୱାରା ସେଇ ସମୟକୁ ପ୍ରସ୍ତର ଯୁଗ କୁହାଗଲା। ଆଉ ଏଇ ଯେଉଁ ପ୍ରସ୍ତର ଯୁଗ କୁହାଗଲା, ଏଇ ପ୍ରସ୍ତର ଯୁଗକୁ ଦି ଭାଗରେ ବିଭକ୍ତ କରାଗଲା। ଗୋଟିଏ ହେଉଛି ନୂତନ ପ୍ରସ୍ତର ଯୁଗ, ଆଉ ଗୋଟିଏ ହେଉଛି ପୁରାତନ ପ୍ରସ୍ତର ଯୁଗ। ତାହେଲେ ପିଲାମାନେ, ଆମେ ଜାଣିଲେ ପ୍ରସ୍ତର ଯୁଗ ଆମେ ଦି ଭାଗରେ ବିଭକ୍ତ କରିଗଲେ। ଗୋଟିଏ ହେଉଛି ପୁରାତନ ପ୍ରସ୍ତର ଯୁଗ, ଗୋଟିଏ ହେଉଛି ନୂତନ ପ୍ରସ୍ତର ଯୁଗ। ତାହେଲେ ପିଲାମାନେ, ଆଜି ଆମେ ପ୍ରଥମେ ପୁରାତନ ପ୍ରସ୍ତର ଯୁଗ କଥା ଜାଣିବା। ଏହି ଯୁଗରେ କ'ଣ କ'ଣ ସବୁ ହେଉଥିଲା ସେଇ ବିଷୟରେ ଟିକେ ସମ୍ୟକ ଆଲୋଚନା କରିବା। ଆଚ୍ଛା, ଏଇ ଯେଉଁ ପୁରାତନ ପ୍ରସ୍ତର ଯୁଗର ହାତ ହତିଆର ଗୁଡ଼ିକ ସୁନ୍ଦର ନଥିଲା, ଚିକଣ ନଥିଲା ଏବଂ ଧାରୁଆ କି ମୁନିଆ ନଥିଲା। ଏହି ସମୟରେ ସେ କ'ଣ କରୁଥିଲା? କେବଳ ଏଇ ପଥରକୁ ପଶୁ ପକ୍ଷୀଙ୍କ ଉପରକୁ ଫୋପାଡ଼ି ଶିକାର କରୁଥିଲା ଏବଂ ସେଇ ଶିକାର କରୁଥିବା ଜିନିଷକୁ ଆଣିକିନା କ'ଣ କରୁଥିଲା? କଞ୍ଚା ମାଂସକୁ ଖାଉଥିଲା। ଏଇ ଥିଲା ପୁରାତନ ପ୍ରସ୍ତର ଯୁଗ କଥା। ଆଉ କ'ଣ ପିଲାମାନେ ନା, ଏହି ସମୟରେ ତାର ଜୀବନଯାପନ ପ୍ରଣାଳୀ ବହୁତ କଷ୍ଟକର ଥିଲା, ବହୁତ ବିପଦପୂର୍ଣ୍ଣ ଥିଲା। କାହିଁକି ନା ସେ ସବୁ ସମୟରେ ଗୋଟିଏ ଜାଗାରେ ସେ କ'ଣ ପାଇପାରୁନଥିଲା ନା, ପଶୁ ଶିକାର ପାଇପାରୁନଥିଲା। ତେଣୁ ଗୋଟିଏ ଜାଗାର ପଶୁ ଶିକାର ସରିଗଲା ପରେ ତାକୁ ଅନ୍ୟତ୍ର ଯିବାକୁ ପଡ଼ୁଥିଲା। ଏହିଭଳି ଭାବରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସେ ଯାଯାବର ଭାବରେ ଜୀବନଯାପନ କରୁଥିଲା। ତାହେଲେ ପିଲାମାନେ ମନେ ରଖ, ଯାଯାବର ଜୀବନଯାପନ କାହାକୁ କହନ୍ତି? ଯେଉଁ ଜୀବନଯାପନ ପ୍ରଣାଳୀରେ କୌଣସି ସ୍ଥାୟୀ ଠିକଣା ନଥାଏ ତାକୁ ଯାଯାବର ଜୀବନଯାପନ କହନ୍ତି। ତେଣୁ ଏଇ ଜୀବନଯାପନଟା ବହୁତ କଷ୍ଟକର ଏବଂ ବିପଦପୂର୍ଣ୍ଣ ଥିଲା। ସେଇଭଳି ଭାବରେ ଆମେ ପୁରାତନ ପ୍ରସ୍ତର ଯୁଗ କଥା ଜାଣିଲେ ଯେ ସେ କେତେ କଷ୍ଟ କରୁଥିଲା, ପାହାଡ଼ ଗୁମ୍ଫାରେ ରହୁଥିଲା, ପଶୁ ଶିକାର କରୁଥିଲା, କେବଳ ଦୁଇଟି ଜିନିଷ ଖାଦ୍ୟ ଏବଂ ନିଜର ସୁରକ୍ଷା ଛଡ଼ା ଆଉ ସେ କିଛି ଜାଣିନଥିଲା। ତାପରେ ଧୀରେ ଧୀରେ ତାର ଯେତେବେଳେ କ୍ରମ ବିକାଶ ଘଟିଲା, ସେ ଆସି ନୂତନ ପ୍ରସ୍ତର ଯୁଗରେ ପହଞ୍ଚିଲା ଏବଂ ନୂତନ ପ୍ରସ୍ତର ଯୁଗରେ ପୁଣି କିଛି ନୂଆ ଜିନିଷ ବାହାରିଲା ଯାହାକୁ ତା ଜୀବନଶୈଳୀକୁ ଆହୁରି ଟିକେ ଆଗେଇ ନେଲା। ତାହେଲେ ଆମେ ଆଜି ଏଇ ପୁରାତନ ପ୍ରସ୍ତର ଯୁଗର କିଛି ଅଳ୍ପ ପ୍ରଶ୍ନ ମୁଁ ଆପଣ ତୁମମାନଙ୍କ ପାଇଁ ଆଣିଛି, ତାହାକୁ ଆମେ ତମେ ଦେଖିବ ଏବଂ ନିଜର ଯେଉଁ ଖାତା ଅଛି ଇତିହାସ ନୋଟ୍ ଖାତା କରିଥିବ ସେଇଥିରେ ଲେଖିବ। ଆମେ ପୁଣି ଏହା ପର କ୍ଲାସ୍ରେ ଯେତେବେଳେ ଆସିବି ମୁଁ ତୁମମାନଙ୍କୁ ପଚାରିବି, ତୁମେ କିଛି କହିବ। ଠିକ୍ ଅଛି? ତାହେଲେ ଆସନ୍ତୁ କିଛି ପ୍ରଶ୍ନ ଆମେ ଆଲୋଚନା କରିବା। ତାହେଲେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 1ରେ କ'ଣ ଅଛି? ଆଜକୁ କେତେ ବର୍ଷ ତଳେ ମଣିଷ ଉତ୍ପତ୍ତି ହେଇଥିଲା? ମୁଁ କହିଥିଲି ତାକୁ ନୋଟ୍ ଖାତାରେ ଲେଖିବ। ପ୍ରଥମେ ପ୍ରଶ୍ନ ନମ୍ବର 2ରେ ଅଛି, ପ୍ରଥମେ ମଣିଷ କେଉଁ କାର୍ଯ୍ୟରେ ସୀମିତ ଥିଲା? ପ୍ରଶ୍ନ ନମ୍ବର 3, ପ୍ରଥମେ ସେ କ'ଣ ଖାଇ ବଞ୍ଚୁଥିଲା? ପ୍ରଶ୍ନ ନମ୍ବର 4, ସେ କାହା ମାଧ୍ୟମରେ ମନର ଭାବକୁ ପ୍ରକାଶ କରୁଥିଲା? ପ୍ରଶ୍ନ ନମ୍ବର 5, ଯାଯାବର ଜୀବନ କାହାକୁ କହନ୍ତି? ପ୍ରଶ୍ନ ନମ୍ବର 6, ସେ ନିଜକୁ ସୁରକ୍ଷିତ ରଖିବା ପାଇଁ କ'ଣ ବ୍ୟବହାର କରୁଥିଲା? ପ୍ରଶ୍ନ ନମ୍ବର 7, ଏହି ସମୟରେ ତାର ପ୍ରଧାନ ଅସ୍ତ୍ର କ'ଣ ଥିଲା? ପ୍ରଶ୍ନ ନମ୍ବର 8, କାହିଁକି ଏହି ସମୟକୁ ପ୍ରସ୍ତର ଯୁଗ କୁହାଯାଉଥିଲା? ପ୍ରଶ୍ନ ନମ୍ବର 9, ଏହି ଯୁଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରଶ୍ନ ନମ୍ବର 10, ଏହି ଜୀବନଯାପନ ତାଙ୍କ ପାଇଁ କିପରି ଥିଲା? ତାହେଲେ ପିଲାମାନେ, ଆଜି ଆମେ ଏଇ ପ୍ରଶ୍ନ ଗୁଡ଼ିକ ତ ମୁଁ ଆଲୋଚନା କରିଥିଲି ତୁମ ସହିତ। ତୁମେମାନେ ଏହାକୁ ତୁମର ନୋଟ୍ ଖାତା ଲେଖିଥିବ। ଆଜି ତ ୟୁଟ୍ୟୁବ୍ କ୍ଲାସ୍ର ସମୟ ହେଇଯାଇଛି, ତେଣୁ ଆମେ ପୁଣି ଏହା ପର କ୍ଲାସ୍ରେ ଆସିବା ଏବଂ ପର କ୍ଲାସ୍ରେ ମୁଁ ତୁମ ପାଇଁ ଆଉ ଗୋଟେ ଜୀବନଯାପନ ପ୍ରଣାଳୀ ଆଣିଛି, ନୂତନ ପ୍ରସ୍ତର ଯୁଗ। ଏଇ ନୂତନ ପ୍ରସ୍ତର ଯୁଗରେ ତାର କିପରି ବିକାଶ ହେଇଥିଲା ସେସବୁ ବିଷୟରେ ଆଲୋଚନା କରିବା। ତାହେଲେ ପିଲାମାନେ, ମୁଁ ତୁମମାନଙ୍କ ପାଖରୁ ରହୁଛି ଆଜି। ତୁମେମାନେ ସମସ୍ତେ ଭଲରେ ଥାଅ। ଆଶା କରୁଛି ତୁମେମାନେ ସମସ୍ତେ ଏମିତି ମନ ଲଗେଇ ପାଠ ପଢ଼ୁଥାଅ। ରହୁଛି ପିଲାମାନେ, ଧନ୍ୟବାଦ।